ଖାଉଛି ମହାନଦୀ, ନଦୀ ଆରେ ଲୀନ ହେବାକୁ ବସିଛି ମର୍ଯ୍ୟାକୁଦ ଦ୍ୱୀପ। ବୌଦ୍ଧ ସହରର ଅବିଚ୍ଛେଦ୍ୟ ଅଙ୍ଗ ମର୍ଯ୍ୟାକୁଦ ଦ୍ୱୀପକୁ ଚାରିପଟରୁ ମହାନଦୀ ଘେରି ରହିଥିବା ବେଳେ ଏଠାରେ ରହିଛି ବୌଦ୍ଧଗଡ଼ ଏନ୍ଏସିର ଦୁଇଟି ୱାର୍ଡ। ବୌଦ୍ଧ ସହରରେ ସରକାରୀ ଜମିର ଅଭାବ ରହିଥିବା ବେଳେ ମର୍ଯ୍ୟାକୁଦରେ ପର୍ଯ୍ୟାପ୍ତ ସରକାରୀ ଜମି ରହିଛି। ପର୍ଯ୍ୟଟନ ଶିଳ୍ପର କେନ୍ଦ୍ରସ୍ଥଳ କରିବା ପାଇଁ ଏଠାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ମାନସ ପ୍ରକଳ୍ପର ଯୋଜନା କରାଯାଇଛି, କିନ୍ତୁ ଏବେ ବିପଦରେ ରହିଛି ଏହି ମର୍ଯ୍ୟାକୁଦ ଦ୍ୱୀପ। ଆଗରୁ ଗୋଟେ ନଦୀଟା କମ୍ ଥିଲା, ଏବେ ଖାଇ ଖାଇ ବହୁତ ଖାଇଗଲାନ, ଯାହା ଜନସଂଖ୍ୟା ବଢ଼ିଗଲେନ, ବହୁତ 3000-4000 ଲୋକ ହେଇଗଲେନ। କାଣା କରୁଛନ୍ ଏଗୁଡ଼େ ଚାଷ ଟାଇମ୍ରେ ଏଗୁଡ଼ି ଚାଷ କରୁନୁ, କୁଳି ମୁଳିଆ କାମ କରାଯାଉଛି ନା। ଆଜି ଯୋଜନା ତାର ସେ ଦୀପା କହିକି ସେ ମାସକୁ ରାମି ମାରୁଛନ୍। ହଁ ଖାଇ କେତେ ଖାଇ ହେଲାନ, ନଦୀ ଗାଁ ପାଖେ ହେଲାନ, ବାହାର ବାରିଆଡ଼ମାନଙ୍କୁ ଛାଡ଼ିକି ଥିଲା ଆଉ ଖାଇ ହେଲାନ, ହାତେ 2000 ବାରମା ଖାଇଗଲାନ। ପ୍ରତିବର୍ଷ ବନ୍ୟା ସମୟରେ ମହାନଦୀ କୂଳ ଲଙ୍ଘି ଚାଲିଛି, ଅନେକ ଲୋକଙ୍କ ରୟତି ଜମି ଓ ଡିହ ମହାନଦୀ ଗର୍ଭରେ ମିଶି ସାରିଲାଣି। ପ୍ରତିବର୍ଷ ପ୍ରାୟ 200 ମିଟର ଭୂଖଣ୍ଡ ମହାନଦୀରେ ମିଶୁଥିବା କହିଛନ୍ତି ଗ୍ରାମବାସୀ। ଏପରିକି ନଦୀ କୂଳ ଖାଉଥିବାରୁ ପ୍ରାୟ 30 ପରିବାର ନିଜ ଭିଟା ମାଟି ଛାଡ଼ି ଅନ୍ୟତ୍ର ପଳାଇଲେଣି। ମର୍ଯ୍ୟାକୁଦର ସୁରକ୍ଷା ପାଇଁ ପ୍ରଶାସନ କୌଣସି ଆଖିଦୃଶିଆ ପଦକ୍ଷେପ ଗ୍ରହଣ କରୁନାହିଁ। ମର୍ଯ୍ୟାକୁଦକୁ ଚାରିପଟରୁ କଂକ୍ରିଟ କାନ୍ଥରେ ସୁରକ୍ଷା ଦିଆଯିବ ବୋଲି ତତ୍କାଳୀନ ଜିଲ୍ଲାପାଳ ଦମ୍ଭୋକ୍ତି କରିଥିଲେ, ହେଲେ କୌଣସି ପଦକ୍ଷେପ ଗ୍ରହଣ କଲେ ନାହିଁ। ଜିଲ୍ଲାପାଳ ପରେ ଜିଲ୍ଲାପାଳ ବଦଳୁଛନ୍ତି, ହେଲେ ମର୍ଯ୍ୟାକୁଦର ସୁରକ୍ଷା ନେଇ କେହି ଚିନ୍ତା କରୁନଥିବା ଅଭିଯୋଗ ହୋଇଛି। ଯେ ସେଥିପାଇଁ ଆମେ କଲେକ୍ଟରକୁ କହିଲୁ ଯେ ଆମ ଖଣ୍ଡି ସାଇଡ଼ରେ ପଥର ଚିର ଦିଆଯାଉ ବୋଲି କୁହାଯାଏ ଗଲା, ସିଏ ଶୁଣି ନାହିଁ ବା ଏବେ ଏପର୍ଯ୍ୟନ୍ତ। ସେଥିପାଇଁ ବର୍ଷା ଯଦି ହେଉଛି, ବନ୍ୟା ହେଉଛି, ବନ୍ୟାରେ ବି ଖଣ୍ଡି ଖାଇଯାଉଛି, ଘର ପାଖେଇ ଆସିଲାନ, ଆଉ ବାରି ବି ନାହିଁ। ବର୍ତ୍ତମାନ ଆମର ନଦୀ ୱାଲ୍ ନାହିଁ, ଧୀରେ ଧୀରେ ପାଣି ବର୍ଷା ଏବଂ ତରଳି ଯାଉଛେ, ନଦୀ ଖଣ୍ଡି ଖାଇଯାଉଛେ। ବର୍ତ୍ତମାନ ଆମେ ଉହୁରି ଯିବାର ସମ୍ଭାବନା ଅଛି, ବର୍ତ୍ତମାନ ଆମେ ୱାଲ୍ଟେ ଦେଲେ ତୁରନ୍ତ ଏହାର ବ୍ୟବସ୍ଥା ନ କରାଗଲେ ମହାନଦୀ ଗର୍ଭରେ ଲୀନ ହୋଇଯିବ ପୁରା ଅଞ୍ଚଳ। ତେଣୁ ସ୍ଥାୟୀ ପ୍ରତିକାର ସହ ଚତୁଃପାର୍ଶ୍ୱରେ ସ୍ଥାୟୀ ପଥରବନ୍ଧ ନିର୍ମାଣ ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ତେବେ ଏନେଇ ଆମେ ବୌଦ୍ଧ ଜଳସେଚନ ବିଭାଗ ନିର୍ବାହୀ ଯନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। କାର୍ଯ୍ୟ ପର୍ଯ୍ୟାୟକ୍ରମେ ଚାଲିଛି ଓ ବନ୍ୟା ସମୟରେ ଜରୁରୀ ପରିସ୍ଥିତି ପାଇଁ ଯୁଦ୍ଧକାଳୀନ ଭିତ୍ତିରେ କାର୍ଯ୍ୟ କରାଯିବ ବୋଲି ସେ କହିଛନ୍ତି। ମର୍ଯ୍ୟାକୁଦରେ ଯେଉଁଟା କୂଳ ସେଇଟା ବି ଏବେ ଆମର ଚାଲିଛି, କାମ ସରି ଆସିଲାଣି, ମାନେ ଫାଇନାଲ ଷ୍ଟେଜରେ ଅଛି। ଆଉ ଯେଉଁଠି ଆମର ପ୍ରୋବ୍ଲେମ ଯେତେବେଳେ ବାହାରେ ଆମେ ତାକୁ ଗଭର୍ଣ୍ଣମେଣ୍ଟକୁ ଆମେ ପ୍ରପୋଜାଲ ସାଙ୍ଗେ ସାଙ୍ଗେ ପଠାଉ, ଆଉ ତାର କାମ ବି ଆମେ ଟେଣ୍ଡର ଡାକି ତାକୁ ସାଙ୍ଗେ ସାଙ୍ଗେ ସାରିବା ଚେଷ୍ଟା କରୁ। ଦୀର୍ଘ 25 ବର୍ଷ ଧରି ରାଜ୍ୟରେ ବିଜେଡି ସରକାର ଓ 5 ଥରର ସ୍ଥାନୀୟ ବିଜେଡି ବିଧାୟକ ପ୍ରଦୀପ କୁମାର ଅମାତ କ୍ଷମତାରେ ଥାଇ ସୁଦ୍ଧା ଉଭୟ ପାର୍ଶ୍ୱରେ ପଥର ବନ୍ଧ ନିର୍ମାଣ କରିବାରେ ବିଫଳ ହେଲେ, ତେଣୁ ଚଳିତ ନିର୍ବାଚନରେ ବିଜେଡିକୁ ବରଖାସ୍ତ କଲେ ଲୋକେ। ଏବେ ନୂଆ ସରକାର ଆସିଛି, ସରକାର ପାଇଁ ବଡ଼ ଚ୍ୟାଲେଞ୍ଜ ମଧ୍ୟ ସୃଷ୍ଟି ହୋଇଛି। ବୌଦ୍ଧରୁ ସ୍ମିତାକାନ୍ତ ସିଂଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।